ଜୟ ଜଗନ୍ନାଥ ବନ୍ଧୁଗଣ। ଆସନ୍ତା ଅକ୍ଟୋବର 3ରୁ 5 ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଧନ ସମ୍ପତ୍ତି ବୃଦ୍ଧି, ଆୟ ବୃଦ୍ଧି କିମ୍ବା ପାରିବାରିକ ସମସ୍ତ କ୍ଷେତ୍ର, ସାମାଜିକ କ୍ଷେତ୍ରରେ ସେମାନେ ଶନିଙ୍କ କୃପା ଦୃଷ୍ଟିରୁ ସେମାନେ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି। ତେବେ କିପରି ସେମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ତେବେ ଶନିଙ୍କ କୃପାରୁ ଏହି 5 ଗୋଟି ରାଶି ହେବେ ନିହାତି କୋଟିପତି। ତେବେ ବନ୍ଧୁଗଣ, କିପରି ହେବେ କୋଟିପତି, ଆସନ୍ତୁ ଜାଣିବା। ତେବେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେବେ। ତେବେ ଆସନ୍ତୁ ଜାଣିବା କେଉଁଭଳି ସେମାନେ ଭାଗ୍ୟଶାଳୀ ହେବେ। ତେବେ ଶନିଙ୍କ କୃପାରୁ ଏମାନେ ଭାଗ୍ୟଶାଳୀ ହେବେ। ଏମାନେ ନିହାତି ଧନ ସମ୍ପତ୍ତି କ୍ଷେତ୍ରରେ ଆୟ ବୃଦ୍ଧି ହେବ। ନ୍ୟାୟର ଦେବତା 5 ଗୋଟି ରାଶିକୁ କରିବେ ମାଲାମାଲ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି କର୍ମର ଦାତା ଶନିଦେବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସେହି ବ୍ୟକ୍ତି ସବୁ ଜୀବନରେ ଖୁସି ରୁହନ୍ତି, ସୁଖ ଜୀବନରେ ପାଆନ୍ତି। ସରଳ ଭାଷାରେ କହିବାକୁ ଗଲେ, ଶନିଙ୍କ ଅନୁଗ୍ରହଣ କଲେ, ଶନି ଅନୁଗ୍ରହ କଲେ ଜଣେ ବ୍ୟକ୍ତିର ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ ଏବଂ ସେ ଆରାମରେ ଜୀବନ ବିତାଇ ପାରନ୍ତି। ତେବେ ବନ୍ଧୁଗଣ, ଶନି ଚଳିତ ବର୍ଷ ଅକ୍ଟୋବର 3 ତାରିଖରେ ରାହୁଙ୍କ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ନବରାତ୍ରିରେ ପ୍ରଥମ ଦିନରେ ଶନି ନିଜର ନକ୍ଷତ୍ର ପରିବର୍ତ୍ତନ କରିବେ। ଅକ୍ଟୋବର 3ରେ କେଉଁ ସମୟରେ ଶନି ନକ୍ଷତ୍ର ପରିବର୍ତ୍ତନ କରିବେ, କେଉଁ ରାଶିରେ ଚିହ୍ନ ପାଇଁ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଲାଭଦାୟକ ହେବ, ଆସନ୍ତୁ ସେହି ବିଷୟରେ ଜାଣିବା। ତେବେ ବନ୍ଧୁଗଣ, ଶନି ନକ୍ଷତ୍ର ପରିବର୍ତ୍ତନ ତାରିଖ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଟୋବର 3 ଗୁରୁବାର ଦିନ 12 ଘଣ୍ଟା 10 ମିନିଟରେ ଶନି ରାହୁଙ୍କ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ବର୍ତ୍ତମାନ ଶନି ବୃହସ୍ପତି ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଶତଭିଷା ନକ୍ଷତ୍ରରେ ଶନିଙ୍କ ପ୍ରବେଶ ଶୁଭ ବୋଲି ବିବେଚନା କରାଯାଏ ନାହିଁ, ଯାହା 12 ଗୋଟି ରାଶିର ଚିହ୍ନ ଉପରେ ଏହା ଭଲ କିମ୍ବା ଖରାପ ପ୍ରଭାବ ପକାଇପାରେ। ତେବେ ଏହି ନକ୍ଷତ୍ର ପରିବର୍ତ୍ତନ 5 ଗୋଟି ରାଶିଙ୍କ ଉପରେ ଭଲ ପ୍ରଭାବ ପକାଇବାକୁ ଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା 5 ଗୋଟି ରାଶିର ରାଶିଫଳ ବିଷୟରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଶନିଙ୍କ ଶତଭିଷା ନକ୍ଷତ୍ର ପ୍ରବେଶ କରିବା ଭଲ ସାବ୍ୟସ୍ତ ହେବ। ଦୀର୍ଘ ଦିନ ଧରି ଚାଲୁ ଆସିଥିବା ସମସ୍ୟାରୁ ଆପଣ ଆରାମ ପାଇବେ। ଆପଣଙ୍କର ସାମାଜିକ କ୍ଷେତ୍ରରେ, ଘରୋଇ କ୍ଷେତ୍ରରେ ଯାହା କିଛି ବି ଆପଣଙ୍କର ସମସ୍ୟା ରହିଛି, ଆପଣ ସେଥିରୁ ଆରାମ ପାଇବେ। କାମରୁ ଚାପ ଦୂର ହୋଇପାରେ। ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଆପଣ ପାଖରେ କେବଳ ଟିକିଏ ଧୈର୍ଯ୍ୟ ରହିବା ଜରୁରୀ। ତେବେ ଦ୍ୱିତୀୟ ରାଶି ସିଂହ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ସିଂହ ରାଶି ଲୋକଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହୋଇପାରେ। ଆପଣ କାର୍ଯ୍ୟରେ ସଫଳତା ହାସଲ କରିବେ। ନିଯୁକ୍ତ ବ୍ୟକ୍ତିମାନେ ସହକର୍ମୀଙ୍କ ଠାରୁ ସହାୟତା ପାଇବେ। ଯଦି ଆପଣ କିଛି କାମ କରି ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅକ୍ଟୋବର 3 ପରେ ସମୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ତୃତୀୟ ରାଶି କନ୍ୟା ରାଶି। ଶନିଙ୍କ ନକ୍ଷତ୍ରରେ ପରିବର୍ତ୍ତନ କନ୍ୟା ରାଶି ଲୋକଙ୍କ ପାଇଁ ଭଲ ପ୍ରମାଣିତ ହେବ। ରାହୁ ନକ୍ଷତ୍ରରେ ପ୍ରବେଶ କରିବା ଦ୍ୱାରା ପାରିବାରିକ ଜୀବନ ଖୁସି ଆସିବ। ବ୍ୟବସାୟ ଆରମ୍ଭ କରିବାର ନିଷ୍ପତ୍ତି ଲାଭଜନକ ହୋଇପାରେ। ବାସ୍ତୁଗତ ଆରାମରେ ଲାଭ ମିଳିବ। ତେବେ ଚତୁର୍ଥ ରାଶି ଧନୁ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଧନୁ ରାଶି ଲୋକମାନଙ୍କ ପାଇଁ ଶୁଭ ହେବ। ଧନ ବୃଦ୍ଧି ହୋଇପାରେ। ଅକ୍ଟୋବର 3ରୁ ଆପଣଙ୍କର ଜୀବନରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆର୍ଥିକ ସମସ୍ୟା ଦୂର ହେବ। ଆପଣ ଆଗାମୀ ଦିନରେ ଉପକୃତ ହୋଇପାରନ୍ତି। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ବନ୍ଧୁଗଣ, ମୁଁ ଧନୁ ରାଶି ସମ୍ପର୍କରେ ଆପଣଙ୍କୁ କିଛି ଅଧିକା ବିଶେଷ ବିଶ୍ଳେଷଣ କରୁଅଛି। ଦେଖିବେ ଯେ ବିଗତ 5-7 ବର୍ଷ ହେବ ଆପଣମାନଙ୍କର ଶନିର ସାଢ଼େ ସାତ ଆପଣଙ୍କର ରାଶିରେ ବିରାଜମାନ କରିଥିଲା। ତେବେ ଏହି ବିଗତ ବର୍ଷ ଗୁଡ଼ିକରେ ଆପଣ ବହୁତ କିଛି ହଇରାଣ ହରକତ, ବହୁତ କିଛି ମାଲିକ ମକଦ୍ଦମା ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ନିଜ ଲୋକ ଶତ୍ରୁ ଆଚରଣ କରିଛନ୍ତି। ଆପଣଙ୍କର କଥାର କୌଣସି ମୂଲ୍ୟ ରହୁନଥାଇପାରେ। ଆପଣ ସବୁ କ୍ଷେତ୍ରରୁ ଯଦି ଦେଖିବା, ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଅଧିକ। ବର୍ତ୍ତମାନ ପର୍ଯ୍ୟନ୍ତ ଧନୁରାଶି ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ବହୁତ ଅଭାବରେ ଅସୁବିଧାରେ ପଡ଼ିଛନ୍ତି। ସେମାନଙ୍କର ପାରିବାରିକ କ୍ଷେତ୍ର ହୁଏତ ଠିକ୍ ହେଇପାରେ, ଚାକିରି କ୍ଷେତ୍ର ଠିକ୍ ହେଇପାରେ, ମାତ୍ର ଯଦି ଦେଖିବା ତେବେ ଆର୍ଥିକ ସ୍ତରରେ ସେମାନେ ବହୁତ ଦୁର୍ବଳ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ତେବେ ଶନିଙ୍କର ସାଢ଼େ ସାତି କଟିଯିବା ପରେ ମଧ୍ୟ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଲା ପରେ ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହା ଗୁରୁଚାଣ୍ଡାଳ ଯୋଗ ଦୋଷ ଲାଗିଥିବା ହେତୁ ଆପଣଙ୍କର ଆୟରେ କିଛି ସୁଧାର ଆସିନାହିଁ। ତେବେ ସମସ୍ତ ଧନୁରାଶିର ବ୍ୟକ୍ତିମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ସଙ୍କଟ ଅନୁଭବ କରୁଛନ୍ତି। ତେବେ ଯଦି ଆଶା କରିବା, ଆଗକୁ ଆଶା ରଖିବା, ତେବେ ଏହି ଅକ୍ଟୋବର 3 ତାରିଖ ଦେଖାଯିବ ଯେ ସେମାନଙ୍କର ଧନ ବୃଦ୍ଧି ହେବାର ସମ୍ଭାବନା ହୋଇପାରେ, ଆର୍ଥିକ ସମସ୍ୟାରୁ ହୁଏତ ମୁକ୍ତି ମିଳି ଯାଇପାରେ। ତେବେ ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିମାନେ ଏହି ଭିଡ଼ିଓ ଯଦି ଆପଣଙ୍କର ପାଖରେ ପହଞ୍ଚିଥାଏ, ତେବେ ନିଶ୍ଚୟ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ ଯେ ଆପଣମାନେ ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଥିକ ସମସ୍ୟାରେ ବୁଡ଼ି ରହିଛନ୍ତି। ତେବେ ପଞ୍ଚମସ୍ଥ ରାଶି ମୀନ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ମୀନ ରାଶି ଲୋକଙ୍କ ପାଇଁ ଲାଭଦାୟକ ହେବ। 3 ଅକ୍ଟୋବରରୁ ଆପଣଙ୍କ ଜୀବନରେ ଅନେକ ନୂତନ ପରିବର୍ତ୍ତନ ହୋଇପାରେ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହୋଇପାରେ। ଟଙ୍କା ସହିତ ସମାଜରେ ଆପଣଙ୍କର ମଧ୍ୟ ସମ୍ମାନ ବଢ଼ିପାରେ। ତେବେ ବନ୍ଧୁଗଣ, ଏହି ପାଞ୍ଚ ଗୋଟି ରାଶିକୁ ଯଦି ଦେଖିବା, ତେବେ ସେମାନଙ୍କର ଜୀବନରେ, ସେମାନଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ଦେଖାଯିବାର ଆଶା ଦେଖାଯାଉଛି। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ପସନ୍ଦ ଆସିଥିବ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାଇବାକୁ ଅନୁରୋଧ ରହିଲା।